ରାଧେ ରାଧେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୋମନାଥ ବ୍ରତ କଥା। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏକ ଦିନକରେ କୈଳାସ ଶିଖରରେ ଈଶ୍ୱର ପାର୍ବତୀଙ୍କ ସଙ୍ଗତେ ଘେନି ଆନନ୍ଦରେ ବିହାର କରୁଛନ୍ତି। ସେଠାରେ 33 କୋଟି ଦେବତା ବସିଛନ୍ତି। ଏମନ୍ତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ, କେଉଁ ବ୍ରତ କଲେ ତୁମ୍ଭ ମନରେ ସନ୍ତୋଷ ହୋଇ ମୋତେ କହିବା ହୁଅନ୍ତୁ, ମୁଁ ସେ ବ୍ରତ କରିବି। ଏହା ଶୁଣି ଈଶ୍ୱର ହସି ହସି କହିଲେ, ଭୋ ଦେବୀ ପାର୍ବତୀ, ତାହା କହୁଅଛି ଶୁଣ। ଆମ୍ଭର ସୋମନାଥ ବ୍ରତ ବୋଲି ଗୋଟିଏ ପ୍ରଧାନ ବ୍ରତ ଅଛି। ତୁମ୍ଭେ ସେ ବ୍ରତ କର। ପାର୍ବତୀ ପଚାରିଲେ, ସେ ବ୍ରତ କଲେ କି ଫଳ ମିଳଇ? ହେ ପ୍ରିୟେ, କହୁଛି ଶୁଣ। ପୂର୍ବ କାଳରେ ମାନବ ଦେଶର ବୀରବିକ୍ରମ ପାଟଳୀ ବୋଲି